ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଙ୍ଗୋଲି ଆରବକୁ ଧରିଛନ୍ତି ତାଙ୍କ ହାତଟିକୁ ଏବଂ କହୁଛନ୍ତି, "ଆରବ, ତମକୁ ଏବେ ହସ୍ପିଟାଲ ନେବା ନିହାତି ଦରକାର। ଆଉ ହସ୍ପିଟାଲକୁ ତମେ ଗଲେ ଯାଇକି ତମେ ପୁରାପୁରି ସୁସ୍ଥ ହେଇଯିବ। ଆଉ ମୋତେ ଲାଗୁଛି ଏହା ଭିତରେ ବିଷର ପ୍ରଭାବ ଅଧିକରୁ ଅଧିକ ବଢ଼ିଗଲାଣି।" ଏମିତି କହିକି ଏପଟେ ରଙ୍ଗୋଲି ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ ଆରବକୁ ହସ୍ପିଟାଲକୁ ନେଇଯାଉଛନ୍ତି। ତ ସେତେବେଳେ ପୁରା ଲାଲି ଏବଂ ଛତୁଆ ଏମାନେ ସମସ୍ତେ ହସ୍ପିଟାଲକୁ ଯାଉଛନ୍ତି ବା ସେତେବେଳେ ହସ୍ପିଟାଲରେ ସେମାନେ ପହଞ୍ଚି ଯାଉଛନ୍ତି। ତ ସେତେବେଳେ ଏପଟେ ଡକ୍ଟରକୁ ପାଉନାହାନ୍ତି। ତ ସେତେବେଳେ ରଙ୍ଗୋଲି ବ୍ୟସ୍ତ ହେଇଯାଉଛନ୍ତି ଏବଂ ଆରବଙ୍କର ସିଚୁଏସନ୍ ଏବଂ ଆରବଙ୍କର କଣ୍ଡିସନ୍ ଦେଖିକି ସେ ପୁରା ଡରି ଯାଉଛନ୍ତି ଏବଂ ସେ ଦୌଡ଼ି ଦୌଡ଼ି ରଙ୍ଗୋଲି ଯାଉଛନ୍ତି ଏବଂ ଡକ୍ଟରକୁ ଡାକି ଆଣୁଛନ୍ତି ଏବଂ କହୁଛନ୍ତି, "ଡକ୍ଟର, ଆମ ପେସେଣ୍ଟର ଅବସ୍ଥା ଏବେ ବହୁତ ହି କ୍ରିଟିକାଲ ହେଇଗଲାଣି। ଆଉ ଆପଣ ପ୍ଲିଜ୍ ଆପଣ ଆସିକି ଟିକେ ଦେଖି ନିଅନ୍ତୁ।" ତ ସେତେବେଳେ ଏପଟେ ଡକ୍ଟର ଯାଉଛନ୍ତି ଏବଂ ଆରବଙ୍କ କଣ୍ଡିସନକୁ ଦେଖୁଛନ୍ତି ଏବଂ ସେ ପୁରାପୁରି ଚମକି ପଡ଼ୁଛନ୍ତି। ତ ସେତେବେଳେ ଏପଟେ ଏପଟେ ରଙ୍ଗୋଲି ଚମକି ପଡ଼ିକି ସେ ପୁଣି ଥରେ ଦୌଡ଼ିକି ଯାଉଛନ୍ତି ଠାକୁରଙ୍କ ପାଖକୁ ଏବଂ କହୁଛନ୍ତି, "ହେ ପ୍ରଭୁ ଜଗନ୍ନାଥ, ଆପଣ ତ ସବୁ କିଛି ଜାଣିଛନ୍ତି ଆଉ ଆପଣ ଜାଣିଛନ୍ତି ଯେ ଆରବ କେତେ ଭଲ ମଣିଷ। ଆଉ ତମେ କାହିଁକି ଏମିତି ପରୀକ୍ଷା ନେଉଛ ଆରବଙ୍କ ଜୀବନରେ? ମୁଁ ତ ଏସବୁ କଥା କିଛି ବି ବୁଝିପାରୁନି। ଆଉ ପ୍ରଭୁ, ବହୁତ ଜଲ୍ଦି ଠିକ୍ କରିଦିଅ। ପ୍ରଭୁ, ଯେମିତି ହେଲେ ବି ଆରବକୁ ଠିକ୍ କରିଦିଅ।" ଏମିତି କହିକି ଏପଟେ ରଙ୍ଗୋଲି ପ୍ରାର୍ଥନା କରିଛନ୍ତି ଏବଂ ସେ ପୁରା କାନ୍ଦିବା ପାଇଁ ଲାଗୁଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିର ପ୍ରାର୍ଥନା କ'ଣ ପ୍ରଭୁ ଜଗନ୍ନାଥ ଶୁଣିବେ ଏବଂ ଆରବ ପୁଣି ଥରେ ସୁସ୍ଥ ହେଇଯିବେ ରଙ୍ଗୋଲିଙ୍କ ପ୍ରାର୍ଥନାରେ? ଯଦି ସତରେ ଏବେ ଏମିତି କିଛି ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ଏବେ ଏଇ ହସ୍ପିଟାଲରେ ରଙ୍ଗୋଲି କେତେ ଆରବକୁ ଭଲ ପାଉଛି, ଏସବୁ ପ୍ରମାଣ ମଧ୍ୟ ହେଇଯିବ? ଯଦି ସତରେ ଏମିତି କିଛି ଘଟିଥାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? ନିହାତି କମେଣ୍ଟ କରିକି ଜଣାନ୍ତୁ।